ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ଯେହେତୁ ଥିଲା ଖୁଦୁରୁକୁଣୀ ଓଷା, ତ ମୁଁ ଏଠି ଟିକେ ଗାଧେଇ ପାଧେଇକି ମୁଣ୍ଡ ଧୋଇକି ପଳେଇ ଆସିଛି ଆଉ ମି ଏଠି ମୋର ଟିକେ ମୁଣ୍ଡ ପୋଛି ଦେଉଛି। ଖୁଦୁରୁକୁଣୀ ଓଷା ପାଇଁ ଭାଇ ହେରିକା ବୁଲିବା ପାଇଁ ଆସିଥିଲେ ଦିଦି ଘରକୁ। ଭାଇ ଏଠି ମେହେନ୍ଦି ଲଗେଇ ଦେଉଛନ୍ତି ଝିଅକୁ, ଯେହେତୁ ଆଜି ଖୁଦୁରୁକୁଣୀ ଥିଲା ଆଉ ତାର ସବୁ ହାତରେ ତ ଲାଗି ପାରିନଥିଲା, ସେଥିଲାଗି ଏଠି ତାର ମେହେନ୍ଦି ଲଗାଉଛି। ମିର ଆଜି ଗୋଡ଼ ଭଲ ନାହିଁ, ମି ଗୋଡ଼ରେ କଣ୍ଟା ପଶି ଯାଇଥିଲା, ତ ସେ ଏଠି ବସିକି ଫୁଲମାଳ ଗୁନ୍ଥୁଛି। ତାପରେ ଆମେ ସଜବାଜ ହେଇକି ଟିକେ ପଳେଇ ଆସିଲୁ ଜାଗୁଳାଇ ମନ୍ଦିରକୁ ଭୋଗ କରିବା ପାଇଁ। ସଜବାଜ ହେଇ ଟିକେ ଭିଡ଼ିଓ ବନାଉଛୁ ଏଠି ଆମେ। ତାପରେ ଚାଲନ୍ତୁ ଦେଖିବା, ମନ୍ଦିରରେ ସବୁ ଝିଅମାନେ, ଗାଁର ଯେତିକ ବି ଥିଲେ, ସବୁ ସଜବାଜ ହେଇକି ଏଠିକି ପଳେଇ ଆସନ୍ତି। ଇଭେନ୍ ଛୋଟ ଛୋଟ ଛୁଆ ଗୁଡ଼ା ବି ପଳେଇ ଆସନ୍ତି ଛୋଟ ଛୋଟ ଶାଢ଼ୀ ପିନ୍ଧିକି। ତ ଏଠି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ନନା ଆମର ଭୋଗ କରୁଛନ୍ତି। ତା ଭିତରେ ମୁଁ ଏଠି ଟିକେ କୁନି ଝିଅ ଗୁଡ଼ାଙ୍କର ଭିଡ଼ିଓ କରିଦେଉଛି, ମୋତେ ଟିକେ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ତାଙ୍କର ଏଠି ବହି ପଢ଼ା ଚାଲୁଛି। ଆମେ ଭିଡ଼ିଓକୁ ଏଇଠି ରଖିବା।